ନମସ୍କାର ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭକ୍ତ ଓ ଭଗବାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତକ୍ଷଶିଳାର ମହାନ ଆଚାର୍ଯ୍ୟ ଚାଣକ୍ୟଙ୍କ ବିଷୟରେ। ସେ କୂଟନୈତିକ ଏବଂ ରାଜନୀତିଜ୍ଞରେ ପାରଙ୍ଗମ ଥିଲେ ଏବଂ ଆମ ମାନବ ସମାଜ ପାଇଁ ଆଚାର୍ଯ୍ୟ ଚାଣକ୍ୟ ଅନେକ ଭଲ ଭଲ କଥା କହିଯାଇଛନ୍ତି। ଆଜିର ଭିଡ଼ିଓରେ ଆମେ ଜାଣିବା ଆଚାର୍ଯ୍ୟ ଚାଣକ୍ୟ ଆମକୁ କେଉଁ କଥା କହିଛନ୍ତି। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଯିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ଛୋଟବେଳୁ ଶିକ୍ଷା ଦିଆଯାଏ କି ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଅନ୍ୟକୁ ସାହାଯ୍ୟ କରିବା ଦ୍ୱାରା ଭଗବାନ ଆପଣଙ୍କର ଭଲ କରିଥାନ୍ତି। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏମିତି କିଛି ଲୋକ ଆମ ସମାଜରେ ଅଛନ୍ତି ଯାହାଙ୍କୁ ସାହାଯ୍ୟ କରିବା ଦ୍ୱାରା ଆପଣ ଅସୁବିଧାର ସମ୍ମୁଖୀନ ହେବା ସହ ଆପଣ ଦୁଃଖ ପାଇବେ। ତେବେ ଚାଲନ୍ତୁ ଜାଣିବା ସେହି ତିନୋଟି ବ୍ୟକ୍ତିଙ୍କ ବିଷୟରେ ଯାହାକୁ ସାହାଯ୍ୟ ନ କରିବା ଉଚିତ। ସର୍ବପ୍ରଥମଟି ହେଲା ଦୁଷ୍ଟ ପ୍ରକୃତି ସ୍ତ୍ରୀର ଭରଣ ପୋଷଣ କରିବା। ଯଦି କୌଣସି ସ୍ତ୍ରୀ ଚରିତ୍ରହୀନ ବା ଦୁଷ୍ଟ ପ୍ରକୃତିର ହୋଇଥାଏ, ଏହାକୁ ଭରଣ ପୋଷଣ କରୁଥିବା ଲୋକକୁ କେବେ ବି ଜୀବନରେ ସୁଖ ମିଳିନଥାଏ। ଏମିତି ସ୍ତ୍ରୀକୁ ସବୁବେଳେ ଧନ ସମ୍ପତ୍ତିରେ ମୋହ ରହିଥାଏ। ଭଲ ପୁରୁଷ ଯଦି ଏହିଭଳି ସ୍ତ୍ରୀର ସମ୍ପର୍କରେ ରହିବେ, ସମାଜ ଏବଂ ଘର ପରିବାରରେ ସବୁବେଳେ ଅପମାନିତ ହେବାକୁ ପଡ଼ିଥାଏ। ଯେଉଁ ସ୍ତ୍ରୀ ଧର୍ମ ପଥକୁ ଭୁଲିଯାଏ, ସେ ନିଜେ ତ ସବୁବେଳେ ପାପ କରିଥାଏ, ତା ସହିତ ଅନ୍ୟମାନଙ୍କୁ ବି ପାପରେ ଭାଗିଦାର କରେଇ ଦେଇଥାଏ। ସେଥିପାଇଁ ଏହିଭଳି ଦୁଷ୍ଟ ଚରିତ୍ର ପାଖରୁ ଦୂରେଇ ରହିବା ପାଇଁ ଚାଣକ୍ୟ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟଟି ହେଲା ମୂର୍ଖ ବ୍ୟକ୍ତିଙ୍କୁ ଉପଦେଶ ଦେବା। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯଦି କୌଣସି ସ୍ତ୍ରୀ ବା ପୁରୁଷ ମୂର୍ଖ ଅଟନ୍ତି, ସେମାନଙ୍କୁ କିଛି ଭଲ କଥା ବା ଉପଦେଶ ଦିଅନ୍ତୁ ନାହିଁ। ଆମେ ମୂର୍ଖ ଲୋକଙ୍କୁ ଉପଦେଶ ଦେଇ ଭଲ ଚିନ୍ତା କରିଥାଉ, କିନ୍ତୁ ମୂର୍ଖ ବ୍ୟକ୍ତି ଏହି କଥାକୁ ବୁଝିପାରିନଥାଏ। ବୁଦ୍ଧିହୀନ ଲୋକ ଜ୍ଞାନ କଥାରେ ତର୍କ ବିତର୍କ କରିଥାଏ, ଯେଉଁଥିରେ ଆମ ମାନ ସମ୍ମାନ ହାନି ହେବା ସହ ଆମ ସମୟ ନଷ୍ଟ ହୋଇଥାଏ ଓ ଆମ ମାନସିକ ଚିନ୍ତା ବଢ଼ିଥାଏ। ଏଥିପାଇଁ ଏଭଳି ଲୋକଙ୍କୁ କିଛି ଉପଦେଶ ଦିଅନ୍ତୁ ନାହିଁ। ତୃତୀୟଟି ହେଲା ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ ରହିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କ ଦେଇଥିବା ସୁଖ ଶାନ୍ତିରେ ସନ୍ତୁଷ୍ଟି ନ ହୋଇ ଦୁଃଖରେ ରହିଥାଏ, ସେମାନଙ୍କ ସହିତ ରହିବା ଦ୍ୱାରା ମଧ୍ୟ ଆମକୁ ଦୁଃଖ ମିଳିଥାଏ। ବୁଦ୍ଧିମାନ ଲୋକଙ୍କୁ ଯାହା କିଛି ମିଳିଥାଏ, ସେ ସେଥିରେ ଭାରି ଖୁସି ଓ ସନ୍ତୁଷ୍ଟ ରହିଥାନ୍ତି। ସବୁବେଳେ ଦୁଃଖରେ ରହିଥିବା ବ୍ୟକ୍ତି ଅନ୍ୟର ସଫଳତାରେ ଈର୍ଷା କରିଥାନ୍ତି ଆଉ ସେମାନଙ୍କୁ ନୀଚ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହିଭଳି ଦୁଃଖୀ ଓ ଈର୍ଷା କରୁଥିବା ବ୍ୟକ୍ତି ପାଖରୁ ଦୂରେଇ ରହିବା ଉଚିତ, ନଚେତ ଆମକୁ ଭବିଷ୍ୟତରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ତକ୍ଷଶିଳାର ଆଚାର୍ଯ୍ୟ ଚାଣକ୍ୟ କେଉଁ ତିନୋଟି ମହତ୍ତ୍ୱପୂର୍ଣ୍ଣ କଥା କହିଛନ୍ତି। ମୁଁ ଆଶା କରୁଛି ମୋର ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।